ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜେଏସ୍ ଏଜୁକେସନକୁ ଚାଲନ୍ତୁ ଲୋକମାନେ ଆମେ ଦେଖିବା କେମିତି ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଆମେ ଆପ୍ଲାଏ କରୁ, ତାହାକୁ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିକି ଦେଖେଇବି ଉଦାହରଣ ସହିତ। ଚାଲନ୍ତୁ ଆମେ ଦେଖିବା କେମିତି ସୁଭଦ୍ରା ଯୋଜନାର ଆପ୍ଲାଏ କେମିତି ହୁଏ। ସୁଭଦ୍ରା ଫର୍ମଟା ଯେଉଁ ଆମେ ନେଇକି ଆପ୍ଲାଏ କରୁ କେମିତି କରିବା ତାହାର ଉଦାହରଣ ସହିତ ଆମେ ଦଉଛୁ। ଚାଲନ୍ତୁ ଲୋକମାନେ ଆମେ ଦେଖିବା ସୁଭଦ୍ରା ଯୋଜନା କେମିତି ଆପ୍ଲାଏ ହୁଏ। ସୁଭଦ୍ରା ଯୋଜନା ଦେଖନ୍ତୁ ସମ୍ପୂର୍ଣ୍ଣ ନାମ କ'ଣ ଦେଇଛି, ସମ୍ପୂର୍ଣ୍ଣ ନାମ ଏଇ ଯେଉଁ ଦେଇଛି ବ୍ରାକେଟ୍ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ନାମ ନିଜର ଲେଖିବ। ଯେମିତିକି ମୁଁ ଲେଖୁଛି ସୌମ୍ୟ ସାହୁ, ସୌମ୍ୟ ସାହୁ, ଆପଣମାନେ ଲେଖିବେ ସୌମ୍ୟ ସାହୁ। ଏଇ ବ୍ରାକେଟ୍ ଭିତରେ ଆପଣମାନେ ଲେଖିବେ। ଏଇ ବ୍ରାକେଟ୍ ଭିତରେ ଆପଣମାନେ ସୌମ୍ୟ ଏଇଠି ଲେଖିଦେବେ ସୌମ୍ୟ, ତାପରେ ଲେଖିଦେବେ ଏଇଠି ସାହୁ, ସୌମ୍ୟ ସାହୁ ଆପଣମାନେ ଲେଖିଦେବେ। ତାପରେ କଥା ହେଉଛି ଆଧାର ସଂଖ୍ୟା। ଆପଣମାନଙ୍କର ଯେଉଁ ଆଧାର ଥିବ ଏଇ 4ଟି ବ୍ରାକେଟ୍ରେ ଯେଉଁ 12ଟି ନମ୍ବର ଥିବ, 4×12 ଯେଉଁ 12ଟି ନମ୍ବର ଥିବ ସେଇ 12ଟି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଲେଖିବେ। ଆଉ ଯେମିତିକି 23445624 ସେଇଭଳିଆ ଆପଣମାନେ ଆଧାର କାର୍ଡ଼ରେ ଲେଖିବେ। ସ୍ୱାମୀ ପିତାଙ୍କ ମାନେ ଆପଣଙ୍କର ପିତାଙ୍କ ନାମ କ'ଣ, ଆପଣଙ୍କର ପିତାଙ୍କ ନାମ କ'ଣ ଏଇ ବ୍ରାକେଟରେ ଆପଣମାନେ ଲେଖିବେ। ଜନ୍ମ ତାରିଖ, ଆପଣଙ୍କର ଜନ୍ମ ତାରିଖ କ'ଣ, ଯେମିତି ଲେଖୁଛି 12/2/2000 ନୁହେଁ, ମାନେ ଏଇଟା ବହୁତ କମ୍ ଇଏରେ ହେବ। ସେ କ'ଣ କହିଛି ଆପ୍ଲିକେସନରେ କହିଛି ଯଦି ଆପଣମାନେ କେତେ 18ରୁ ଅଧିକ ନା କେତେ 20ରୁ ଅଧିକ ଆଉ 60ରୁ କମ୍ ବୟସରେ ମଧ୍ୟବର୍ତ୍ତୀ ସ୍ତ୍ରୀ ଲୋକମାନଙ୍କୁ ହିଁ ମିଳିବ ଏଇ ଟଙ୍କା। ସେଇଥିପାଇଁ ଚାଲନ୍ତୁ ଦେଖିବା। ଜନ୍ମ ତାରିଖ, ଜନ୍ମ ତାରିଖ ଏଇଠି ଦେବେ ଆପଣମାନେ। ଯେମିତିକି କେମିତି ଦେବେ 02/03 ଆଉ ଏଇଟା କେତେ ଯେମିତି 1900, ଏଇଟା ହେଉଛି 1990, ସେଇଭଳିଆ ଏଇଟା ଚଳିବ 1990। ଆଧାର ସଂଯୁକ୍ତ ତମ ମୋବାଇଲ ନମ୍ବର, ଆଧାର ସଂଯୁକ୍ତ ଯେମିତି ହେଉଛି 9658321059। ବିକଳ୍ପ ମୋବାଇଲ ନମ୍ବର ଆପଣମାନଙ୍କ ଘରର ଯେଉଁଟା ଥିବ ଦେଇପାରିବେ 6372980856 ଦେଇପାରିବେ। ଆପଣଙ୍କର ଯେଉଁଟା ଥିବ, ମୁଁ ତ ଏଟା ସାମ୍ପଲ୍ ପାଇଁ ଦେଉଛି। ଜିଲ୍ଲା ଆପଣମାନଙ୍କର ଯେମିତି ମୋ ଜିଲ୍ଲା ମୁଁ ଲେଖୁଛି ଏଇଠି ଯାଜପୁର, ସେଇଭଳିଆ ଆପଣମାନେ ବି ଲେଖିବେ। ଗ୍ରାମାଞ୍ଚଳ, ଆପଣଙ୍କ ଗ୍ରାମାଞ୍ଚଳ କେଉଁ ସାହି, ଯେମିତିକି ଆମର ତେଲି ସାହି, ସେଇଥିରେ ଆମେ ତେଲି ସାହି ଲେଖିମୁ। ଆଉ ଗ୍ରାମ ଏଇଠି କ'ଣ ଦେଇଛି ଗ୍ରାମ ପଞ୍ଚାୟତ। ତମ ଗାଁ ନାଁ କ'ଣ, ଗାଁ ନାଁ ହେଉଛି ଆମ ଗାଁ ନାଁ କ'ଣ, ଯେମିତିକି ଆମ ଗାଁ ନାଁ ହେଉଛି ତାରାକୋଟ, ଆମ ଗାଁ ନାଁ ତାରାକୋଟ ଏଇଠି ଲେଖିବେ। ଆପଣମାନେ ଆପଣ ନିଜ ନିଜର କାମ ଯାହା ଥିବ ଆପଣମାନେ ଲେଖିବେ। ଆପଣ ବ୍ଲକ, ଆମର ବ୍ଲକ ହେଉଛି କୋରେଇ, ଆମର ବ୍ଲକ କୋରେଇ, ଆପଣମାନଙ୍କର ଯାହା ଥିବ ତାପରେ ତାହା ଲେଖିବେ। ଏଇଠି କ'ଣ ଦେଇଛି ସହରାଞ୍ଚଳ ନିମନ୍ତେ କେଉଁ ୱାର୍ଡ଼ ନମ୍ବର, ଆପଣ ସହରାଞ୍ଚଳର ଯେଉଁ ୱାର୍ଡ଼ ନମ୍ବର ଥିବ ଆପଣମାନେ ଏଇଠି ଲେଖିବେ। ଆଉ ଆପଣମାନଙ୍କର ଅର୍ବାନ ଲୋକାଲ ବୋଲି ଏଇଠି ଲେଖିବେ, ଏଇଠି ଲେଖିବେ। ଆଉ ଗୋଟେ ମୁଁ କଥା କହିବାକୁ ଭୁଲି ଯାଇଛି, 5 ନମ୍ବର ଦେଖନ୍ତୁ ବର୍ଗଚିତ୍ର ମାନନ୍ତୁ। ଆପଣ କିଏ, ସାଧାରଣ ବ୍ୟକ୍ତି। ଆମେ ଆପଣ ଯେଉଁମାନେ SC ST ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, SC ST OBC ସେଇମାନେ OBC ସାଧାରଣ ହେବେ। ଆଉ ଶାରୀରିକ ଭିନ୍ନକ୍ଷମ ଆପଣମାନେ କ'ଣ, ଆପଣମାନେ ଇଏ କି ମାନେ ଯେମିତିକି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଯଦି ତାହେଲେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ତାହେଲେ ଏଇଠି ହଁ ଦିଅନ୍ତୁ। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ନୁହେଁ ତାହେଲେ ନା ଦିଅନ୍ତୁ ଏଇଠି। ତାପରେ କ'ଣ ଦେଇଛି, ତାପରେ ସହରାଞ୍ଚଳ ସହରନଗର ଆପଣ ଯେମିତି ଯାହା ଲେଖ ଯାଜପୁର ଲେଖ, ସହର ଇଏ ଯାହା ଲେଖୁଛ ଲେଖ ଯାଜପୁର ରୋଡ଼। ଆଧାର ସଞ୍ଚୟ ଖାତା ଥିବ, ଆପଣଙ୍କ ବ୍ୟାଙ୍କରେ ଖାତାରେ ଯେଉଁ ନାଁ ଥିବ ସେଇ ଆପଣ ବ୍ୟାଙ୍କ, ଯେମିତି ଗ୍ରାମ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କ ଆପଣ ଦେବେ ଆପଣ ଆଧାର ଲିଙ୍କ ଥିବ ସେଇ ବ୍ୟାଙ୍କ ଆପଣମାନେ ରଖିବେ। ଏଇଠୁ ମୁଁ ରଖୁଛି, ଏଇଠୁ ମୁଁ ମୋର ଭିଡ଼ିଓ ସମାପ୍ତ କଲି। ଆର ପାର୍ଟ 2 ପାଇଁ ମୋତେ ଏଇ ଭିଡ଼ିଓଟାରେ 100 ଭ୍ୟୁଜ୍ ନେଇ ଆସନ୍ତୁ। ମୁଁ ଆର ପାର୍ଟ 2 ନେଇକି ଆସିବି ବହୁତ ଜଲ୍ଦି।